ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଭଦ୍ରକ ଜିଲ୍ଲାର ଆରଡ଼ିରେ ଯେଉଁ ବାବା ଆଖଣ୍ଡଳମଣିଙ୍କ ଧାମରେ। ଆଉ ଏଠି ଆଜି ମାମୁଁଙ୍କର ମୋର ତାଙ୍କର ଚୁଟି ପକା ଯେଉଁ ମାନସିକ ଥିଲା ଆଜି ପୂର୍ଣ୍ଣ ହେଲା। ତ ସେଇ ଅବସରରେ ଆମେ ଏଠି ଆସିଛୁ ସମସ୍ତେ। ଆଉ ଏଠି ଆମେ ଆସି ଜଷ୍ଟ ପହଞ୍ଚିଗଲୁ। ବାଟରେ ଘୁଗୁନି ଆଉ ଦହିବରା ଭାଇଙ୍କର ଡାକ, ଆଉ ଗାଡ଼ିରୁ ଓହ୍ଲଉ ଓହ୍ଲଉ ନନାମାନେ ଆମକୁ ଘେରି ପକେଇଲେ, କହିଲେ ଆପଣମାନେ କେଉଁଠୁ ଆସୁଛନ୍ତି ଆଉ ଆପଣ ମୋ ସହିତ ଆସନ୍ତୁ। ଏ ନନା କହୁଛି ଆପଣ ମୋ ସହିତ ଆସନ୍ତୁ। ଦେଖନ୍ତୁ ଘୁଗୁନି ଦହିବରା ଭାଇ ଆମର ଡାକୁଛନ୍ତି। ଏ ଦେଖନ୍ତୁ ବାବା ଆଖଣ୍ଡଳମଣିଙ୍କର ମେନ୍ ଗେଟ୍। ଆ ଭିତରକୁ ମୋବାଇଲ ପ୍ରବେଶ, ମୋବାଇଲ କ୍ୟାମେରା ପ୍ରବେଶ ନାହିଁ, ନହେଲେ 200 ଟଙ୍କା ଫାଇନ୍। ଏ ହେଉଛି ଠାକୁରଙ୍କର ପ୍ରମୁଖ ଦ୍ୱାର। ଏ ହେଉଛି ଠାକୁରଙ୍କର ପୁଷ୍କରଣୀ। ଇଏ ଯେଉଁ ଦେଖାଯାଉଛି ଗୋଟେ ଛୋଟ ମଣ୍ଡପ ଭଳିଆ, ସେଇଠି ହିଁ ଆମର ମାର୍ଜନା ପୂଜା ହେବ ମାମୁଁଙ୍କର। ଏଠି ନନା ଆମର ପୂଜା କରୁଛନ୍ତି। ଆମ ମାମୁଁଙ୍କର ଫ୍ୟାମିଲି ପୁରା ଏଠି ବସିଛନ୍ତି ଚାରି ପାଖରେ। ଆଉ ଏଠି ନନା ପୂଜା କରୁଛନ୍ତି। ସମସ୍ତଙ୍କ ମୁଣ୍ଡରେ ତ୍ରିଶୂଳ ଭଳିଆ ସବୁ ଲଗେଇ ଦେଇଛନ୍ତି। ଆଉ ଏଠି ପୂଜା ଚାଲିଛି, ମାମୁଁ ମାଇଁ ବସିଛନ୍ତି। ଆଉ ନନାଙ୍କ ପଛପଟରେ ଆମର ଘର୍ଷଣ ଭୋଗର ବାଲ୍ଟି ରଖାଯାଇଛି। କୁହାଯାଏ ଯେ ଏହା ଏକ ଚମତ୍କାରୀ ଶୈବପୀଠ। ଏଠି ଯେଉଁ ଭକ୍ତ ମାନସିକ କରେ ତା ମାନସିକ ଭଗବାନ ମହାଦେବ ପୂର୍ଣ୍ଣ କରିଦିଅନ୍ତି। ଆଉ ଏଠିକାର ଲୋକମାନଙ୍କୁ ଯଦି ବି ସାପ ବି କାମୁଡ଼େ, ସେମାନେ ଏଠି ଅଧୀରା ପଡ଼ି ମାନସିକ, ସେମାନେ ଏଠି ଅଧୀରା ପଡ଼ିଲେ ତାଙ୍କର ସାପ କାମୁଡ଼ା ଭଲ ହୋଇଯାଏ। ଆଉ ଯେକୌଣସି ବିଚିତ୍ର ବଡ଼ ବଡ଼ ରୋଗ ବୈରାଗ ହେଲେ ବି ଲୋକମାନେ ଏଠି ଭଲ ହୋଇଯାଆନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଉ ନେଇ ଆସିବି। Thank you for watching.